ଆମେ ଜାଣିଛନ୍ତି ଯେ ଯେତେବେଳେ ଦୁଇଟି ବସ୍ତୁ ବା ପଦାର୍ଥ ଘଷି ହୁଏ, ସେତେବେଳେ କ'ଣ ହୁଏ ନା ଚାର୍ଜ ସୃଷ୍ଟି ହୁଏ। ବିଜୁଳି ଘଡ଼ଘଡ଼ି ସହ ଝଡ଼ ହେଉଥିବା ସମୟରେ ବାୟୁ ସ୍ରୋତ କ'ଣ ଉପରକୁ ଗତି କରେ ଏବଂ ଜଳବିନ୍ଦୁ ବହନ କରିଥିବା ମେଘମାନେ କ'ଣ ହୁଅନ୍ତି ନା ନିମ୍ନଗାମୀ ହୁଅନ୍ତି। ଯେତେବେଳେ ବାୟୁ ସହ ମେଘ ଘଷି ହୁଏ, ସେତେବେଳେ କ'ଣ ହୁଏ ନା ଦୁଇ ପ୍ରକାର ଚାର୍ଜ ଅଲଗା ହୋଇଯାଏ। ଫଳରେ ମେଘର ଉପର ସ୍ତରରେ ପଜିଟିଭ ଚାର୍ଜ ଜମା ହୁଏ ଆଉ ତଳ ସ୍ତରରେ ନେଗେଟିଭ ଚାର୍ଜ ଜମା ହୁଏ। ଏହି ବିପରୀତ ଚାର୍ଜର ପରିମାଣ ଅଧିକ ହେଲେ ସେମାନଙ୍କର ମଧ୍ୟରେ କ'ଣ ହୁଏ ନା ପ୍ରବଳ ଆକର୍ଷଣ ସୃଷ୍ଟି ହୁଏ। ତେଣୁ ବାୟୁ ଦୁର୍ବଳ ହେଇଯାଏ। ତେଣୁ ବାୟୁ ମଧ୍ୟ ଦେଇ ନେଗେଟିଭ ଚାର୍ଜ ଭୂପୃଷ୍ଠ ଆଡକୁ ଗତି କରେ, ନାଇଁ କି? ଆଉ ପଜିଟିଭ ଚାର୍ଜ ସହ ଯେତେବେଳେ ଧକ୍କା ହେଇଯାଏ, ସେତେବେଳେ କଣ ହୁଏ ନା ଉଜ୍ଜଳ ଆଲୋକ ସହ ପ୍ରଚଣ୍ଡ ଶବ୍ଦ ଓ ଉତ୍ତାପ ସୃଷ୍ଟି କରେ। ଏହାକୁ ଆମେ ଘଡଘଡି ଚଡଚଡି କହି